नमस्कार रिपोर्ट कार्ड को स्वागत करुछि मु राधाश्याम। निज निर्वाचन मंडली तथा राज्यर विकास हेउछि तांकर लक्ष्य। लोकंक समस्या को अति निकटरु बुझी से सबकु दूर करबाकु से जारी रखछन्ति प्रयास। तांक निज मुहरु सुनिबा एवं तांक सह कथा हबा पई आम स्वतंत्र उपस्थापना रिपोर्ट कार्ड। ଆଜି ଆମ ସହ ରିପୋର୍ଟ କାର୍ଡରେ ଅଛନ୍ତି ଆଳି ବିଧାୟକ ଦେବେନ୍ଦ୍ର ଶର୍ମା। 2014ରେ ଆଳି ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଦେବେନ୍ଦ୍ର। 1984 ଓ 1987ରେ ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଛାତ୍ର ଜୀବନରୁ ରାଜନୀତିକୁ ସେ ଆସିଥିଲେ। ଜଣେ ଟାଣୁଆ ନେତା ଓ ଦୃଢ଼ ସଂଗଠକ ଭାବେ ସେ ବେଶ୍ ଜଣାଶୁଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଦେବେନ୍ଦ୍ର ଶର୍ମା। ଆଳିରେ ମିନି ଷ୍ଟାଡିୟମ୍ ପ୍ରତିଷ୍ଠା ଓ ଅନେକ ନଦୀରେ ପୋଲ ନିର୍ମାଣ ଦେବେନ୍ଦ୍ରଙ୍କ ସଫଳତା। ତେବେ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କ'ଣ କରିଛନ୍ତି ଏବଂ ଆଉ କ'ଣ କରିବାକୁ ଯୋଜନା ରଖିଛନ୍ତି ଏ ସମ୍ପର୍କରେ ଅଧିକ କଥା ପାଇଁ ଆମ ସହିତ ଷ୍ଟୁଡ଼ିଓର ଉପସ୍ଥିତ ଅଛନ୍ତି ଆଳି ବିଧାୟକ ଦେବେନ୍ଦ୍ର ଶର୍ମା। ସେ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛୁ ରିପୋର୍ଟ କାର୍ଡ଼କୁ ଏବଂ ଏହା ସହ ଦର୍ଶକଙ୍କୁ ମଧ୍ୟ କହିବାକୁ ଚାହୁଁଛୁ, କୌଣସି ଏ ସମ୍ବନ୍ଧୀୟ ପ୍ରଶ୍ନ ଥାଏ ଅଯା ନିର୍ବାଚନ ମଣ୍ଡଳୀର କୌଣସି ସମସ୍ୟା ଉପସ୍ଥାପନ କରନ୍ତି ଅବା କୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହାନ୍ତି, ତେବେ ସିଧାସଳଖ ଟିଭିର ସ୍କ୍ରିନ୍ରେ ଆମ ନମ୍ବର ଡିସପ୍ଲେ କରାଯାଉଛି, ଦୟାକରି ଫୋନ୍ କରିବେ, ଟିଭିର ଭଲ୍ୟୁମ୍କୁ କମ୍ କରିବେ। ସେ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। କ'ଣ କହିବେ ନିଜ ରିପୋର୍ଟ କାର୍ଡ଼ରେ ନିଜ ନିର୍ବାଚନ ମଣ୍ଡଳୀର କଥା, କେତେ ସଫଳତା କେତେ ବିଫଳତା? 2014ରେ ନିର୍ବାଚନ ଲଢ଼ିଲା ବେଳେ ମୁଁ ଗୋଟିଏ କଥା କହିଲି ଯେ କିଛି ପରିବର୍ତ୍ତନ ହେବ ନିର୍ବାଚନ ମଣ୍ଡଳୀରେ, ଏବଂ ମୋ ବିଜୟ ମଧ୍ୟ ପରିବର୍ତ୍ତନର ବାର୍ତ୍ତା ପହଞ୍ଚାଇଥିଲା ଲୋକଙ୍କ ପାଖରେ। କାରଣ ଦୀର୍ଘ 14-15 ବର୍ଷ ଧରି ଜଣେ ବ୍ୟକ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆମ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିଲେ, ତ ସେଇଟା ପରିବର୍ତ୍ତନ ହେଲା। ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେଉଁ ଚାଲିଥିଲା, ଜଣେ ଲୋକ ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚିତ ହେଉଥିଲେ, ତାକୁ ନିଶ୍ଚିତ ଭାବେ ରୋକ୍ ଲଗାଇଲୁ ଆମେ। ଏବଂ ସେହି ପରିବର୍ତ୍ତନ ସମୟରେ ଆମେ ଏଇ 3 ବର୍ଷ ଭିତରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଥିଲା ଆମ ନିର୍ବାଚନ ମଣ୍ଡଳୀରେ, ଗରିବ ଲୋକଙ୍କର ଇନ୍ଦିରା ଆବାସରେ ଲାଞ୍ଚ ନିଆ ହେଉଥିଲା, ବିଜୁ ପକ୍କା ଘରରେ ଲାଞ୍ଚ ନିଆ ହେଉଥିଲା, ଗରିବ ଲୋକଙ୍କର ଯେତେ ଉନ୍ନୟନମୂଳକ କାମ ଅଛି ସବୁ ହରଲୁଟ୍ କରାହେଉଥିଲା, ତା ଦେହରେ ମଧ୍ୟ ଆମେ କିଛି ପରିମାଣରେ ବ୍ରେକ୍ ଲଗାଇଛୁ। ସମ୍ପୂର୍ଣ୍ଣ ପରିବର୍ତ୍ତନ ନହୋଇଥିଲେ ମଧ୍ୟ ଆମେ ଶତକଡ଼ା 30-40 ଭାଗ ତାକୁ ପରିବର୍ତ୍ତନ କରାଇଛୁ, ଏବଂ ସାଧାରଣ ଲୋକ ନ୍ୟାୟ ପାଇବାର ବ୍ୟବସ୍ଥା ଆମେ କରିଛୁ ଏ 3 ବର୍ଷ ଭିତରେ। ଏବଂ ବିଶେଷ କରି ଆମ ଅଞ୍ଚଳର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, କୃଷି ଏବଂ ବନ୍ୟା ନିୟନ୍ତ୍ରଣ, ଏଇ 4-5ଟି କାର୍ଯ୍ୟ ଉପରେ ମୁଁ ଗୁରୁତ୍ୱ ଦେଇଛି 3 ବର୍ଷ ଭିତରେ। ଆମ ନିର୍ବାଚନ ମଣ୍ଡଳୀ ନଦୀନାଳ ଅଞ୍ଚଳରେ, ନଦୀନାଳ ଘେରା ନିର୍ବାଚନ ମଣ୍ଡଳୀ, ସାମାନ୍ୟ ଟିକେ ବନ୍ୟା ହେଲେ ଆମର ପ୍ରାୟ ପାଖାପାଖି 64 ପଞ୍ଚାୟତରୁ 45-50 ପଞ୍ଚାୟତ ବନ୍ୟାରେ ପ୍ରପୀଡ଼ିତ ହୁଏ, ଏବଂ ଅନେକ ଜାଗାରେ ଯେଉଁ ପ୍ରୋଟେକ୍ସନ ଗାଁ ଗୁଡ଼ିକ ନଈରେ ନଈ ଖାଇଯାଏ, ଅନେକ ଜାଗାରେ ରିଭର ଏମ୍ବାଙ୍କମେଣ୍ଟ ଯେଉଁଗୁଡ଼ା ଅଛି ସେଥିରେ ମଧ୍ୟ କ୍ଷତି ହୁଏ। ତେଣୁ ସିଏ ଆଳି ବ୍ଲକରେ ଗୋଟିଏ ବନ୍ଧ ଅଛି, ରିଙ୍ଗ ବନ୍ଧ, ଯାହାର ଦୈର୍ଘ୍ୟ ହେଉଛି 70 କିଲୋମିଟର, ଏବଂ ସେ 70 କିଲୋମିଟରରୁ ମେଜରିଟି ପ୍ରାୟ 55-60 କିଲୋମିଟର ରାସ୍ତା ଆମେ ଗମନାଗମନ ସୁବିଧା ପାଇଁ କେଉଁଠି ବ୍ଲାକ୍ ଟର୍ପିଂ, କେଉଁଠି କଂକ୍ରିଟ, ଏସବୁ କାମ ଆମେ ହାତକୁ ନେଇଛୁ, ପ୍ରାୟ ମଧ୍ୟ ସରି ଆସିଲେ। ନିଶ୍ଚୟ ଆପଣଙ୍କର ଏ ପ୍ରକାର ନଦୀରେ ପୋଲ ନିର୍ମାଣ କରିବା ଯେଉଁଭଳି ଭାବରେ ଆବଶ୍ୟକତା ଅଛି ସେ ହିସାବରେ ଗୋଟିଏ ବଡ଼ ସଫଳତା, କିନ୍ତୁ କଳମଡ଼ା ଏବଂ ଦୈତାରୀପୁର, ବଦନିପାଳ ଏସବୁରେ ଦୀର୍ଘ ଦିନ ହେବ ଯେଉଁ ପୋଲ ତିଆରି ହେବା ପାଇଁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତିଆରି ହେଇପାରିନି। ଆଜ୍ଞା, କଳମଡ଼ା ଯେଉଁଟା ଆପଣ କହୁଛନ୍ତି ଦୈତାରୀପୁର କଳମଡ଼ା, ଇଏ ଗୋଟିଏ ପୋଲ, ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଏଇଭଳି ଚାରିପଟେ ନଈନାଳ ଘେରା ଗାଁ 2 ଜାଗାରେ ଅଛି, ଗୋଟିଏ ହେଉଛି କଳମଡ଼ା ଶାସନ ପଦିନପାଳ, ଇଏ ଗୋଟିଏ ପଦିନପାଳ, ଗୋଟିଏ ପଞ୍ଚାୟତ, ଇଏ ପାଣି ଘେରରେ ଅଛି, ଚାରିପଟେ ନଦୀ, ଏବଂ ଏକମାଣିଆ ନଳ ପାଇଁ ଇଏ ମଧ୍ୟ ଚାରିପଟେ ଅଛି। ଇଏ ଯେଉଁ ଜାଗା ପାଇଁ ଆମେ ନଦୀରେ ଟେଣ୍ଡର କାମ ସରିଛି ଏବଂ କଣ୍ଟ୍ରାକ୍ଟର ମଧ୍ୟ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଆପଣ ଜାଣିଥିବେ କେନ୍ଦ୍ର ସରକାର ଗୋଟେ ଇନଲ୍ୟାଣ୍ଡ ୱାଟର ୱେ ଯୋଜନା କରିଛନ୍ତି, ନଦୀ ଖୋଳେଇବା ଯୋଜନା, ଯେଉଁଥିପାଇଁ ଇଏ ରିଭରର ଯେଉଁ ଡିଜାଇନ୍ ହୋଇଥିଲା ସେଇଟା ବର୍ତ୍ତମାନ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଏବଂ କଣ୍ଟ୍ରାକ୍ଟର ଯାଇକି ବର୍ଷେ ହେଲା ବସିଛନ୍ତି ଏରିଆରେ କାମ କରିବା ପାଇଁ,
ଓଡ଼ିଶା ସରକାରଙ୍କ ପାଖରେ ସେ କାଗଜ ପଡ଼ିଛି, ଯେଉଁଥିରେ କି ସରକାର ପଦକ୍ଷେପ ଆର୍ ଡି ଡିପାର୍ଟମେଣ୍ଟ ଟିକେ ସ୍ପିଡ୍ କରନ୍ତା, ତାହେଲେ ଦୁର୍ଗାପୂଜା ପରେ କାମ ଆରମ୍ଭ ହୋଇଯିବା କଥା। ଓକେ ସାର୍, ଆଲୋଚନା କରିବା। କିନ୍ତୁ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ଅମିତ ଅଛନ୍ତି ଆଳିରୁ ଜଣେ ଦର୍ଶକ। ଅମିତ ବାବୁ, ସ୍ୱାଗତ କରୁଛୁ ରିପୋର୍ଟ କାର୍ଡକୁ। କ'ଣ ରହିଛି ପ୍ରଶ୍ନ ପଚାର ଅମିତ ବାବୁ? ହ୍ୟାଲୋ, ଆଜ୍ଞା କୁହନ୍ତୁ। ହେଇଛି ବୋଲି ବିଧାୟକ ମହୋଦୟ କହୁଛନ୍ତି, ସେଇଟା ଆମେ ଗତ ବର୍ଷେ ହବ ଆମେ ଶୁଣି ଆସୁଛୁ। ଟେଣ୍ଡର ହେଇଛି, କଣ୍ଟ୍ରାକ୍ଟର ନିଯୁକ୍ତି ହେଇଛନ୍ତି, କିନ୍ତୁ କାର୍ଯ୍ୟରେ ବିଳମ୍ବ ହଉଛି। ବିଧାୟକ ମହୋଦୟ କହିଲେ କି ଯେ ଆର୍ ଡି ଡିପାର୍ଟମେଣ୍ଟ ତତ୍ପର ହବ। ବିଧାୟକ ମହୋଦୟଙ୍କର କଣ ଦାୟିତ୍ୱ ନୁହେଁ ଆର୍ ଡି ଡିପାର୍ଟମେଣ୍ଟକୁ ତତ୍ପର କରେଇବା? ଆର୍ ଡି ଡିପାର୍ଟମେଣ୍ଟକୁ ତତ୍ପରତା କରେଇବାର ଏପର୍ଯ୍ୟନ୍ତ କଣ ପାଇଁ ଆରମ୍ଭ ହେଇପାରିନି? ସେ ପ୍ରଶ୍ନ ମଧ୍ୟ ଉତ୍ତର ଦେବେ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଭାସ ଅଛନ୍ତି ଜଣେ ଦର୍ଶକ ରାଜକନିକାରୁ। ପ୍ରଭାସ ବାବୁ, ସ୍ୱାଗତ କରୁଛୁ ରିପୋର୍ଟ କାର୍ଡକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ। ଆଜ୍ଞା ଆଜ୍ଞା, ବିଧାୟକଙ୍କୁ ପ୍ରଶ୍ନ ଅଛି, କନିକା ମେଡିକାଲ 3 ମାସ ହେଲାଣି, 3 ବର୍ଷ ହେଇଗଲା ନିର୍ବାଚିତ ଜିତି ସାରିଲାଣି, କନିକା ମେଡିକାଲ କେତେ ଜଣ ଡକ୍ଟର ଅଛନ୍ତି କହିପାରିବେ ବିଧାୟକ ମହାଶୟ? ପ୍ରଥମ କଥା ହେଲା, ଯେଉଁ ପ୍ରଥମ ପ୍ରଶ୍ନ ହେଉଛି ଯେଉଁ ଆର୍ ଡି ଡିପାର୍ଟମେଣ୍ଟ ଡିଲେ ହେଉଛି, ଆପଣଙ୍କର ଆପଣ ଜାଣି ରଖିବା କଥା ଯେ ଟେକ୍ନିକାଲି ସେ ପୋଲ ନର୍ମାଲି ଯେତେ ପୋଲ ହେଉଛି ସେ ପୋଲଠୁ ସେଟା ଭିନ୍ନ ରକମ ପୋଲ ହେବ, କାରଣ ଇନଲ୍ୟାଣ୍ଡ ୱାଟରୱେ ସେଇ ବାଟ ଦେଇକି ଯାଉଛି ଏବଂ ତା'ର ଗୋଟେ ଗୋଟେ ସ୍ପାନର ଦୈର୍ଘ୍ୟ ପ୍ରାୟ 62 ମିଟର ହେବା ନିହାତି ଦରକାର। ସେଥିପାଇଁ ସେ ଏଷ୍ଟିମେଟ୍ ଚେଞ୍ଜ ହେଇଛି, ଡିଜାଇନ୍ ଚେଞ୍ଜ ହେଇଛି ଏବଂ ଡିଜାଇନ୍ ଚେଞ୍ଜ ହେଲା ଏଷ୍ଟିମେଟ୍ ଯେଉଁ ରେଟ୍ ହେଇଛି ପ୍ରାୟ ଡବଲ, ମାନେ ଯେତିକି କଷ୍ଟ ଥିଲା ତା'ଠୁ ଡବଲ ହେଇଯାଇଛି ବର୍ତ୍ତମାନ। ତେଣୁ ସେଟା ଆପ୍ରୁଭ୍ ହେବା ପାଇଁ ଗଭର୍ଣ୍ଣମେଣ୍ଟରେ ଅଛି। ମୁଁ ଏବେ ରିସେଣ୍ଟଲି ମନ୍ତ୍ରୀଙ୍କୁ ଭେଟିଛି ଏବଂ ତାଙ୍କୁ ସହିତ ଆଲୋଚନା କରିଛି, ଏଆଇସିଙ୍କ ସହିତ ଆଲୋଚନା କରିଛି। ଏଆଇସି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୁର୍ଗାପୂଜା ଭିତରେ ଯେତିକି ପେପର ୱାର୍କସ ଅଛି ଆମେ ସାରି ନିଶ୍ଚିତ ଭାବରେ ପୋଲ କାର୍ଯ୍ୟ ଆରମ୍ଭ କରିବୁ। ଏକଥା ମୁଁ ଜାଣିଛି ଏବଂ ତା ପଛରେ ଲାଗିଛି, କିନ୍ତୁ ଯେହେତୁ ଦିଲ୍ଲୀରେ ୱାଟରୱେର ଅଫିସ୍ ହେଉଛି ଦିଲ୍ଲୀରେ, ଏଇ କାର୍ଯ୍ୟକ୍ରମ ୱାଟରୱେ ପାଇଁ ଅଟକିଗଲା, ନହେଲେ ନର୍ମାଲ ପୋଲ ହୋଇଥିଲେ ଆମର ସରନ୍ତାଣୀ। ଆପଣ ଏଭଳି ବ୍ରିଜ୍ ଭାରତବର୍ଷରେ ଖୁବ୍ କ୍ୱଚିତ ଅଛି, ଆପଣ ତା'ର ଡିଜାଇନ୍ ଦେଖିଲେ ଜାଣିପାରିବେ, ତେଣୁ ସେଥିପାଇଁ ଟିକିଏ ଟାଇମ୍ ଲାଗୁଛି। ନିଶ୍ଚିତ ଭାବରେ ଦୁର୍ଗାପୂଜା ପରେ ସେ କାମ ଆରମ୍ଭ ହେବ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନେଇଛି ଏବଂ ଆଳିରେ ମଧ୍ୟ ସେ ତା'ର ବେସ୍ କ୍ୟାମ୍ପ କରିସାରିଛି, ମେସିନ୍ ସବୁ ଆସି ରଖିଲେଣି। ଟିକିଏ ଆପଣ ସେଥିରେ ସମସ୍ତେ ଟିକିଏ ବିୟର କଲେ ମୁଁ ଭାବୁଛି ଦୁର୍ଗାପୂଜା ପରେ ପରେ ସେ କାମ ହେବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ରାଜକନିକା ମେଡ଼ିକାଲରେ ଗତ 6 ମାସ ହେବ ଜଣେ ଗାଇନିକ୍ ଡକ୍ଟର ଯିଏ ମେଡ଼ିକାଲ ଅଫିସର ଥିଲେ ସେ ଭିଜିଲାନ୍ସ ହାତରେ ରେଡ୍ ହେଇକି ସସ୍ପେଣ୍ଡ ହେଇଛନ୍ତି ଏବଂ ତା ପୂର୍ବରୁ ଜଣେ କଣ୍ଡିଆ ହାଟରେ ଯେଉଁ ଆଉଟପୋଷ୍ଟ କଣ୍ଡିଆ ଡାକ୍ତରଖାନାରେ ଯିଏ ଥିଲେ ଖଟୁଆ, ଡକ୍ଟର ଖଟୁଆ, ସିଏ ତାଙ୍କୁ ଡେପୁଟେସନ୍ ଆଣି ସେଠି ରଖାହେଇଛି ଏବଂ ଏବେ ରିସେଣ୍ଟଲି ଡକ୍ଟର ପୋଷ୍ଟିଂ ହେଇଛନ୍ତି ଆପଣଙ୍କର ରାଜକନିକା ମେଡ଼ିକାଲରେ। କାଟଣା ଯେଉଁ ଆଡ଼ିସନାଲ PHC ହେଇଛି ସେଥିରେ ଆପଣଙ୍କର ଓଳାଭରରେ 15 ବର୍ଷ ହେଲା ଡାକ୍ତର ନଥିଲେ, ଓଳାଭରରେ ମଧ୍ୟ MBBS ଡକ୍ଟର ପୋଷ୍ଟିଂ ହେଇଛନ୍ତି, କିନ୍ତୁ ଯେଉଁ ପରିମାଣରେ ଡାକ୍ତର ରହିବା କଥା ସେ ପରିମାଣରେ ଡାକ୍ତର ନାହାନ୍ତି, ଏକଥା ମୁଁ ସ୍ୱୀକାର କରୁଛି। କିନ୍ତୁ ଚେଷ୍ଟା କରିଛି ଏବଂ ଏ ଜାଗାରେ ସବୁ ଡାକ୍ତର ଏବେ ରିସେଣ୍ଟଲି ପୋଷ୍ଟିଂ ହେଇଛନ୍ତି। କନିକାରେ ମଧ୍ୟ ଜଣେ ପୋଷ୍ଟିଂ ହେଇଛନ୍ତି କିନ୍ତୁ ସେ PG କରିବାକୁ ବୋଧେ ପଳେଇବେ, ସେଥିପାଇଁ ଯାଇ ନପାରନ୍ତୁ। ଖୁବ୍ ଶୀଘ୍ର ଆଉ ଡାକ୍ତର ପୋଷ୍ଟିଂ କରିବା ବ୍ୟବସ୍ଥା। ଆଉ ଜଣେ ଦର୍ଶକ ଅଛନ୍ତି, ହରିଶ୍ଚନ୍ଦ୍ର ଅଛନ୍ତି ଆଳିରୁ ଜଣେ ଦର୍ଶକ। ହରିଶ୍ଚନ୍ଦ୍ର ବାବୁ, ସ୍ୱାଗତ କରୁଛୁ ରିପୋର୍ଟ କାର୍ଡକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ। ସାର୍ ନମସ୍କାର, ମୁଁ ମାନ୍ୟବର ବିଧାୟକଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ସେ ଦୀର୍ଘ 4 ବର୍ଷ ହେଲା ଶାସକ ଦଳରେ ଆଳିରେ ଶାସନ କରି ଚାଲିଛନ୍ତି, ସେ ଦୀର୍ଘ 4 ବର୍ଷରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଜନସାଧାରଣଙ୍କୁ ତାଙ୍କର ଆନ୍ସର ଦେବେ କି? କେବଳ ଫଳକ ମାରିବା ଛଡ଼ା ସେ ଆଳିରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି, ଯାହାର ଫଳରେ 85 ବର୍ଷରେ ସାଧାରଣ ଲୋକ, ସାଧାରଣ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଶର୍ମା କ'ଣ କହିବେ? ସେ ଯାହା କହୁଛନ୍ତି ସେ ରାଜନୈତିକ ଉଦ୍ଦେଶ୍ୟରେ କହୁଛନ୍ତି, ମୁଁ ଯାହା କାମ କରିଛି ସବୁଯାକ ହିସାବ ପଡ଼ିବା ଏ ଅଳ୍ପ ସମୟ ଭିତରେ ସମ୍ଭବ ନୁହେଁ, କିନ୍ତୁ ଆଳିରେ ଆପଣଙ୍କର ଓଳାଭରରେ ଶିକ୍ଷାରେ ମୁଁ କହୁଛି ପଲିଟେକ୍ନିକ ଓଳାଭରରେ କରେଇଛି, ଯେଉଁଟାକି ଏବେ ଟେଣ୍ଡର ହେଇଛି ସେ କାମ ହେବ। ବ୍ରିଜ୍ ଓଭର ରିଭର କାଣି, ବ୍ରିଜ୍ ଓଭର ଛତରନାଳି ମାସାଣୀ, ଆପଣ କନପୁରରେ ବ୍ରିଜ୍ ହେଇଛି, ଆପଣ ଗହମପାଳ ଗୋଟିଏ ଗାଁ ଯାଜପୁର ପଟେ ସେଠି ବ୍ରିଜ୍ କାମ ଚାଲିଛି, ଆଉ ଅର୍ଗଳରେ କଣ୍ଡିଆହାଟରେ ବ୍ରିଜ୍ କରିଛୁ, କାଣି ନଦୀରେ ବ୍ରିଜ୍ ଯେଉଁଟା ଆପଣଙ୍କର ସୁଶ୍ରୀ ଦେବୀ 6 ମସିହାରେ ଶୁଭ ଦେଇଥିଲେ ସେଟା ବନ୍ଦ ହେଇପଡ଼ିଲା ସେ କାମ କରେଇଛୁ, ଆଉ ଆଳି ନୂଆବଜାର ପାଖରେ ଯେଉଁ ବ୍ରିଜ୍ ବର୍ତ୍ତମାନ ବନ୍ଦ ହେଇପଡ଼ିଛି ୱାଟରୱେ ପାଇଁ ସେଟା ସେ କାମ କରିଛୁ, ଆପଣ ଆରଡ଼ି ପାଖରେ ଆଖଣ୍ଡମଣି ପାଖରେ
ଚାନ୍ଦବାଲି ଯେଉଁ ଆପଣ ବୈତରଣୀ ନଦୀ ଉପରେ ପୋଲ ଟେଣ୍ଡର କାମ ସରିଛି, ଦୁର୍ଗାପୂଜା ପରେ ସେ କାମ ଆରମ୍ଭ ହେବ, ଇଏ ମାନେ ଗମନାଗମନ କଥା ମୁଁ କହିଲି। ଆଳି ରିଙ୍ଗ ବନ୍ଧର ପ୍ରାୟ 80-90% ରାସ୍ତା ଆମେ ଟୋଟାଲ ମୋଟରେବୁଲ କରିଛୁ, ଏବଂ ଆପଣଙ୍କର ଏଗ୍ରିକଲଚର ପାଇଁ ରାଜକନିକାରେ ପ୍ରାୟ ପଶ୍ଚିମ କନିକାରେ ଆପଣଙ୍କର 23 କୋଟି ଟଙ୍କା ବ୍ୟୟରେ କ୍ରିକ୍ ଇରିଗେସନ୍ ପ୍ରୋଜେକ୍ଟ କରାହେଇଛି, ଏବଂ ଏ ଲିଫ୍ଟ ଇରିଗେସନ୍ରେ ଏ 2-3 ବର୍ଷ ଭିତରେ ପ୍ରାୟ 150 ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ବିଶ୍ୱରଞ୍ଜନ ଅଛନ୍ତି ଆଳିରୁ ଜଣେ ଦର୍ଶକ। ବିଶ୍ୱରଞ୍ଜନ ବାବୁ, ସ୍ୱାଗତ କରୁଛୁ ଆଲୋଚନାକୁ, କ'ଣ କହିବେ? ନମସ୍କାର, ମୁଁ ମାନ୍ୟବର ବିଧାୟକଙ୍କୁ ପ୍ରଶ୍ନ। ମାନ୍ୟବର ବିଧାୟକ, 2014ରେ ସେ ପରିବର୍ତ୍ତନ ଆହ୍ୱାନ ଦେଇ ମାନେ ଆଳିକନିକାକୁ ଶାସନ ଭାର ନେଲେ, ତେଣୁ ମୁଁ ସେଇ ନଦୀନାଳ ଘେରା ପଦ୍ମିନାଳ ପଞ୍ଚାୟତ କହୁଛି। ପଦ୍ମିନାଳର ଭାଗ୍ୟ କେବେ ଉଦୟ ହବ? ଆଉ ଆମର ସେ ରାସ୍ତା ମାନେ ଆମର ଯୋଉ ନଦୀନାଳ ଭଳିଆ ଗାଁକୁ ଗୋଟେ ସାଧାରଣ ରାସ୍ତାରେ ନାହିଁ, ଆଉ ସେ ଗାଁକୁ କେବେ ରାସ୍ତା ହବ? ଦ୍ୱିତୀୟ